ଜନସଂଖ୍ୟା ବଢ଼ବାର୍ ସାଙ୍ଗେ ସାଙ୍ଗେ ଗାଡ଼ି ମଟର ସାମାନ ପତର ବହୁତ ବଢ଼ିଗଲାନ, ଆଉ ରୋଡ଼ ରାସ୍ତା ସବୁଆଡ଼େ ଆପଣ ଯାଇ ଦେଖିବେ ଖାଲି ସାଉଣ୍ଡ ପଲ୍ୟୁସନ୍ ହେଉଛେ। ତ ଆଜି ଆମେ ଭାବିଲୁ ଯେ ରାସ୍ତା ଉପରେ ଆମେ ସମ୍ବଲପୁରନୁ ଯିମା ଶ୍ୟାମଡିଆର ରେଙ୍ଗାଲି ତକ, ଆଉ ଦେଖମା ରୋଡ଼ କଣ୍ଡିସନ କାଣା ଅଛେ, ଆଉ ରୋଡ଼ ଉପରେ ଗାଡ଼ି ମଟର କେନ୍ତା ଚାଲୁଛେ, ଆଉ ଲୋକମାନେ ଯିବାର ଆସବାର କରୁଛନ୍। ତ ଆସୁନ ଆଜ୍ଞା ଭିଡ଼ିଓକେ ଆରମ୍ଭ କର୍ମା, ଆଉ ଆମେ ଯିମା ବ୍ଲକ ଷ୍ଟାର୍ଟ କର୍ମା। ନମସ୍କାର, ମୁଇଁ ଟ୍ରାଭେଲର କିଙ୍ଗ ବାବା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ବ୍ଲଗରେ। ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ ବି କମେଣ୍ଟ କରିବେ, ନାଇଁ ଲାଗିଲେ ବି କମେଣ୍ଟ କରିବେ, କାଣା କଲେ ଭଲ ହେବା ହେଟା ବି କମେଣ୍ଟରେ କହିବେ, ହେଲେ ଆମେ ଆପଣମାନଙ୍କର ଲାଗି ଆହୁରି ଭଲ ଭଲ ଭିଡ଼ିଓମାନେ ଆନ୍ମୁ। ବହୁତ ବହୁତ ଧନ୍ୟବାଦ, ଚାଲୁନ୍ ଭିଡ଼ିଓ ଦେଖ୍ମା। ବାଇକ୍ମାନଙ୍କର ଭିଡ଼ ଲାଗିଛେ, ଜଣେ ମ୍ୟାଡ଼ମ୍ଟେ ଗୋଟେ ଛୁଟିଆ ଛୁଆଟେ ଧରିକରି ଯାଉଛନ୍, ଆଉ ରୋଡ଼ ଦେଖୁନ୍ ଆପଣ, ଏଇଟା ହେଉଛେ ବୁଢ଼ାରଜା ସାମ୍ନାର ରୋଡ଼, ଇନ ମ୍ୟାକ୍ସ ଅଛେ ଆପଣ ଦେଖୁନ୍, ଇନୁ ଜାଣିପାରିବେ ଯେ ଏ ସାମ୍ନା ରୋଡ଼ଟା କେନ୍ତା ଖେଦଡ଼ା ହେଇଛେ। ଇନ ବୁଢ଼ାରଜା ମନ୍ଦିରକେ ଯିବାର୍ ଲାଗି ରାସ୍ତା ବି ଅଛେ, ଇନ ବୁଢ଼ାରଜାର ହାଇସ୍କୁଲ ବି ଅଛେ, ଆଉ ଇଆଡ଼େ ପ୍ରଧାନପଡ଼ାକେ ରାସ୍ତା ବି ଅଛେ, ଆଉ ସାମ୍ନା ରୋଡ଼ଟା ବହୁତ ବେକାର ଲାଗୁଛେ, ହେଲେ ବି ଟାଉନ୍ ଭିତରେ ଏଠି ଯିବାର ଆସବାର ହେଉଛେ, ଟ୍ରାଫିକ ବହୁତ ଭିଡ଼ ଅଛେ, ଆଉ ଗାଡ଼ି ମଟର ମାନେ ଜାମ୍ ଲାଗୁଛେ, ସେଥି ବି ଲୋକ ଆସୁଛନ୍ ଯାଉଛନ୍, କାଣା କର୍ମା ପ୍ରଶାସନ ଆମର ଉପରେ କେନ୍ତା ଦାଉ ସାଧୁଛେ, ପବ୍ଲିକର ଟ୍ୟାକ୍ସ ପଇସା ସବୁ ନେତା ମନ୍ତ୍ରୀ ଖାଇଦେଉଛନ୍, ଆଉ ପବ୍ଲିକ ବିଚରା ହଇରାଣ ହେଉଛନ୍ ବିନା ହେଲମେଟରେ ପାପା କିପରି। ପଚାଡ଼େ ବସିକରି ସ୍କୁଟିରେ ମ୍ୟାଡ଼ମ ବହୁତ ଖୁସ ଅଛନ୍, ଇ ଜାଗାରୁ ଯାଏସନ୍ ଏଠାପାଲି ଆଡ଼କେ, ଆଉ ଗୋଟେ ରାସ୍ତା ଆମର ଯାଏସି କଟକ ରୋଡ଼ ଆଡ଼େ, ବେଲେ ଇନ ଆମର ଗ୍ରାଉଣ୍ଡ ଅଛେ PhD, ତ ସେଆଡ଼ୁ ଆମେ କରି ଯିମା ରାଇଟ୍ ସାଇଡ଼୍ରେ, ଆଉ ଇନୁ ଯିମା ଆମେ ଝାରସୁଗୁଡ଼ା ରୋଡ଼ରେ, ଇଟା ହେଉଛେ ଇନ ଟ୍ରାଫିକ, ଇନୁ ଗୋଟେ ଆଡ଼େ ବରଗଡ଼ ଯାଇପାରିବେ, ଗୋଟେ ଆଡ଼େ କଟକ ଦେବଗଡ଼, ଆଉ ଗୋଟେ ଆଡ଼େ ଝାରସୁଗୁଡ଼ା। ତ ଚାଲୁନ୍ ଯିମା ରାଉରକେଲା NH, ଆଉ ଇଆଡ଼େ ବିଜୁ ଏକ୍ସପ୍ରେସ୍ ୱେ ଏଇଟା ଆମର ଷ୍ଟାର୍ଟ ହେଇଗଲା, ଆଉ ଏକ୍ସପ୍ରେସ୍ ୱେର ମଜା ନେମା, ଯିମା ରାଇଟ୍ କର୍ମା। ଟାଉନ୍ରୁ ଯେନ୍ତା ବାହାରିବେ ଏଇ ଯେନ୍ ଜାଗାଟା ପଡ଼୍ସି ଏଟାକେ କହେସନ୍ ଭାଲୁପାଲି, ଆଉ ତାର ଆଗାଡ଼େ ଅଛେ ମାଝିପାଲି ଶାସନ, ତାପରେ ଆଇବାର ରେଙ୍ଗାଲି, ଆଉ ରୋଡ଼ ସାଇଡ଼୍ ସାଇଡ଼୍ ଆପଣମାନଙ୍କୁ ସବୁ ଜାଗାରେ ମିଳିବା ଗୋଟେ ଗୋଟେ ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପର ଅସୁବିଧା ଆପଣଙ୍କୁ ନାଇଁ ହେବ, ପ୍ରତି 1-2 କିଲୋମିଟରରେ ଗୋଟେ ଗୋଟେ ପେଟ୍ରୋଲ ପମ୍ପ ଆପଣଙ୍କୁ ମିଳିଯିବ। ଏବେ ଆମେ ଯାଉଛୁ ଶାସନ ଓଭରବ୍ରିଜ, ଏଇଟା ଶାସନର ଓଭରବ୍ରିଜ ଯାଏ, ତାର ତଲାଡ଼ୁ ଗୋଟେ ରାସ୍ତା ଅଛେ ଯେନ୍ଟାକି ଗାଁମାନଙ୍କୁ କନେକ୍ସନ୍ କର୍ସି, ଆଉ ଏଠାନ ରେଲୱେ ଷ୍ଟେସନ୍ ବି ଅଛେ ଶାସନରେ, ଏଇଟା ଆମର ଧନକୌଡ଼ାର ଏରିଆରେ ଆସି ଶାସନଟା, ଏଇଟା ମହାନଗରର ଏରିଆ ଭିତରେ ଅଛେ, ଏତିକି ଦୂର ତକ ଆମର ସମ୍ବଲପୁର ମହାନଗରରେ ଏଇଟା 15 କିଲୋମିଟର ହେଇଯିବା, ଆଉ ଇନୁ ସିଆଡ଼େ ଗାଁମାନେ ଆସ୍ବା। ତ ଆମର ବିଜୁ ଏକ୍ସପ୍ରେସ୍ ୱେ କେନ୍ତା ସୁନ୍ଦର ଅଛେ, ଗାଡ଼ି କେନ୍ତା ଚଲଉଛନ୍ ଆପଣମାନେ ଦେଖୁଥିବେ, ରାସ୍ତା ବହୁତ ସୁନ୍ଦର ଅଛେ, ଆଉ ଏତାର ଫାଇଦା ଉଠେଇକରି ଲୋକମାନେ 90-100 ସ୍ପିଡ଼ରେ ଗାଡ଼ି ଚଲଉଛନ୍, ଯେନ୍ଟାକି ଜୀବନ ଲାଗି ବହୁତ ବିପଦ ହେ, ବାଇଚାନ୍ସ ଯଦି ଏକ୍ସିଡ଼େଣ୍ଟ ହେଲା କି କିଏ ଖର୍ଲି ଖର୍ଲା ଗଲା ବେଲେ ସିଧା ସଫା ହେଇଯିବା। ଗାଡ଼ିମାନେ ଠିଆ ହେଇଛି ଏଇଟା ଲାଇନ୍ ହେଇକରି ଆପଣମାନେ ଦେଖୁଥିବେ, ଆମେ ପହଞ୍ଚିଗଲୁନ ପ୍ରଧାନପାଲି ଟୁଲ୍ ଗେଟ୍, ଇନ ଟୁଲ୍ ଗେଟ୍ କରାହେଇଛି ଆମର ଫୋର୍ୱେ, ଯେତେବେଳେ ହେଲା ଫୋର୍ୱେର ଟୁଲ୍ କଲେକ୍ଟ କରାହେଉଛି, ଏଠାନୁ ସବୁ ଗାଡ଼ିମାନେ ଠିଆ ହେଇଛନ୍, ଏଇଟା ତାଙ୍କର ଟୁଲ୍ ଗେଟ୍ରେ ପଇସା ଦେବେ, ଆଉ ଟୁଲ୍ ପାସ୍ ନେଇକରି ଯିବେ, ଏଇଟା ହେଉଛେ ଟୁଲ୍ ଗେଟ୍ ପ୍ରଧାନପାଲି, ଯେନ୍ଟା ଶାସନ ଆଗକେ ଅଛି, ଆମେ ଯାଉଛୁ ପ୍ରଧାନପାଲି ଆଡ଼େ। ବ୍ରହ୍ମକୁମାରୀ ସଂସ୍ଥା ଯେମିତିକି ରାଷ୍ଟ୍ରପତି ଆସିଥିଲେ ଦ୍ରୌପଦୀ ମୁର୍ମୁ, ଏଇଟା ହେଉଛି ସେ ଜାଗା, ଆଉ ଏଠାନୁ ଆମର ଏରୋଡ୍ରାମ ଆଡ଼େ ହୀରାକୁଦ ଡ୍ୟାମ୍ ଆଡ଼େ ଯିବାର୍ ଲାଗି ବି ଗୋଟେ ରାସ୍ତା ଅଛେ, ଯେନ୍ଟା ପ୍ରଧାନପାଲି ଛକ୍ କୁହାଯାଏସି, ଏଇଟା ହେଉଛି ସେ ପ୍ରଧାନପାଲି ଛକ, ଏଇ ରାସ୍ତାରେ ଆପଣ ଯାଇପାରିବେ, ଯେନ୍ କାର୍ ଆସୁଛେ ଏଇଟା ଟାଇପ୍ ରାସ୍ତା ହେ, ଏଇଟା ବି ବହୁତ ସୁନ୍ଦର ରାସ୍ତା କରାହେଇଛେ ସିଧା ଟାଇପ୍କେ ଯିବାର୍ ଲାଗି, ଆଉ ଏଇଟା ପ୍ରଧାନପାଲିର ଓଭରବ୍ରିଜ୍ ଯାଇ ତାର ତଲେ ରେଲଗାଡ଼ି ଯାଏସି,
ସମ୍ବଲପୁର ଝାରସୁଗୁଡ଼ା ରେଳଗାଡ଼ି ଆଉ ତାର ସାମ୍ନାରେ ଯେନ୍ ଛୁଟିଆ ଛୁଟିଆ ପାହାଡ଼ ଲେଖା ଟିକେ ସିନ୍ ଦିଶୁଛେ ଏଇଟା ହେଉଛି ଆମର ସଂଗ୍ରାମଗଡ଼ ଗଡ଼ପାଟି ପାହାଡ଼ ଆମର ସୁରେନ୍ଦ୍ର ସାଏ ବିଦ୍ରୋହର ସାକ୍ଷୀ ଏଠାନ ଗଡ଼ ତିଆରି ହେଇଥିଲା ପାହାଡ଼ ଉପରେ ସେଥିର୍ଲାଗି ତାକେ ଗଡ଼ କହେସନ୍ ଏଇଟା ଆମର ଗଡ଼ପାଟି ଆଉ ଏଠାନ ଆମର ଇତିହାସ ଏବେ ବି ନୂଆ ନୂଆ ଲାଗ୍ସି। ତ ଏଇତାର ସାମ୍ନାରେ ରାସ୍ତାଟା ଅଛେ ପାହାଡ଼ର ସାଇଡ଼କେ କାଟି କରି ରାସ୍ତାଟା କରାହେଇଛି ରେଙ୍ଗାଲି ରୋଡ଼କେ। ତ ଏଇ ରୋଡ଼େ ଗାଡ଼ି ମଟର ବହୁତ ସ୍ପିଡ଼ ଚଲାଉଛନ୍ ଲୋକମାନେ। ଏବେ ଏଇ ପାହାଡ଼ର ଗୁଣବତ୍ତାକେ ଲୋକମାନେ ଭୁଲିଗଲେନ, ଏଇତାର ଏତେ ପ୍ରଚାର ନାଇଁ ହେବାର, ଇତିହାସକେ ଲୋକ ଜାଣି ନାଇଁ ପାର୍ବାର୍ ଯେ ପାହାଡ଼ର ଭୂମିକା କାଣା ଥିଲା ଆଉ ଏଇଟା ଆମର ଲାଗି କେତେ ବଡ଼ ମହାନ ପାହାଡ଼େ। ଆଉ ଗାଡ଼ି ମଟର ଜୀବନ ଛାଡ଼ତେ ରେସ୍ ଚଲେଇକରି ପଲଉଛନ୍, ନହେଲେ ଜୁହାରଟେ ହେଲେ କରତେ, ଜୟ ମୋର ଅଜା କି ହେଲେ କହେତେ, ଆମର ପୂର୍ବପୁରୁଷର ସମ୍ମାନ କରତେ। ପିତାପାଲି କିଲାସମା ଇ ଗାଁ ମାନଙ୍କର ତଲ ସାଇଡ଼ଟା ଲେଫ୍ଟ ସାଇଡ଼ରେ ହୀରାକୁଦର ପାଣି ଗୁଡ଼ି ପାଣି ବ୍ୟାକ୍ ୱାଟର ଭରିକରି ଅଛି। ଆଉ ସେ ଟାଇପ୍ ନଦୀ ଆଉ ତାର ଆର ଫାଲେ ଅଛେ ଗୁଜା। ତ ଏଇଟା ଯେନ୍ ପାହାଡ଼ଟା ଆପଣ ଦେଖୁଛନ୍, ଏଇଟା ଗଡ଼ପାଟି ଝରଘାଟି ପାହାଡ଼େ। ଏଇଟା 15 କିଲୋମିଟର ଲମ୍ବା ଅଛେ। ଏତାର ଆର ମୁଣ୍ଡରେ ଆର ସାଇଡ଼ଟା ଯେନ୍ ଅଛେ ସିଆଡ଼େ କୁଲାବିରା ରୋଡ଼କେ କନେକ୍ଟ କରସି, ଆଉ ଇଫାଲେ ରେଙ୍ଗାଲି ରୋଡ଼ ଏଇଟା ଅଛେ। ଆଉ ତାର ଲେଫ୍ଟକେ ଅଛେ ମୌଲା ଭଞ୍ଜା ପାହାଡ଼, ଯେନ୍ଟା ଗୁଜା ଆଡ଼େ ଯାଏସନ୍ ଆମର ବିଲା ବ୍ରିଜ ରୋଡ଼। ତ ସେଇଟା ଖେଣା ତକ ଯାଏସି ଆମର ବାବୁ ଚକଲି ତକ। ଏତ୍କି ଲମ୍ବା ଏଇ ପାହାଡ଼େ, ଏଇଟା 20-25 କିଲୋମିଟର ମାନେ 30-35 କିଲୋମିଟରର ପାହାଡ଼ ହେବା। ସେ ସମୟରେ ଏଇଟା ଘଞ୍ଚ ଜଙ୍ଗଲ ଥିଲା ଯେତେବେଳେ ସୁରେନ୍ଦ୍ର ସାଏ ଟାଇମ୍ ଥିଲା, ଆଉ ଏଠାନ ସବୁ ଏଇଟା ଆମର ଗୁରିଲା ୱାର୍ ମାନେ ହେଉଥିଲା ଏଇ ରାସ୍ତା ମାନକେ। ସେତେବେଳେ ଏଇଟା ଛୋଟିଆ ରାସ୍ତା ଥିଲା, ମାଟି ରାସ୍ତା, ଇଂରେଜମାନେ ଆସୁଥିଲେ ଗାଡ଼ିରେ ବୋଲେ ଏଠାନ ଲୁଟମାର ହେଉଥିଲା। ଆଉ ଏଇଟା ହେଉଛି ଆମର ରେଙ୍ଗାଲି ଏରିଆ, ଏଇନ ଧାନ ମିଲ୍ ଅଛେ। ଆଉ ଆମେ ପହଞ୍ଚିଗଲୁ ରମ୍ପିଲାକୁ, ରାଇଟ୍ ସାଇଡ଼୍ରେ ଅଛେ ରମ୍ପିଲା, ନୂଆ ରମ୍ପିଲା ଯେନ୍ଟା ବୁଡ଼ି ଯାଇଥିଲା ହୀରାକୁଦରେ, ରମ୍ପିଲା ବ୍ରିଜ୍ ଯେନ୍ ଆମର ଅଛେ। ତ ସେନୁ ଗାଁର ଲୋକମାନେ ବିସ୍ଥାପିତ କରି ଆଡ଼େ ନୂଆ ରମ୍ପିଲା ଏଇଟା ବନେଇଛନ୍ ପେଟ୍ରୋଲ ପମ୍ପର ସାଇଡ଼୍ରେ। ଆଉ ଆଗାଡ଼େ ଅଛି ଆମର ତହସିଲ ଅଫିସ, ଥାନା, ନୂଆ ଥାନା ଯେନ୍ଟା ବନିଛେ ରାସ୍ତା ସାଇଡ଼୍ରେ। ତାପରେ ରେଙ୍ଗାଲି ବାଇପାସ୍ ହେବା, ଗୋଟେ ରାସ୍ତା ଲେଫ୍ଟରେ ଯିବା ରେଙ୍ଗାଲି ଭିତରଆଡ଼େ, ଆଉ ଗୋଟେ ଝାରସୁଗୁଡ଼ାକେ ଯିବା ଡାଇରେକ୍ଟ ରାସ୍ତାଟା ଯେନ୍ଟାକି ରେଙ୍ଗାଲିକେ ବାଇପାସ୍ କରାହେଇଛେ। ବସ୍ଟା ଯାଉଛେ ଦେଖୁ ଭିତରଆଡ଼େ ଲେଫ୍ଟ ଆଡ଼େ, ଏଇଟା ରେଙ୍ଗାଲି ଭିତରଆଡ଼େ ଯିବା ଟାଉନ୍ ଭିତରଆଡ଼ୁ କରି, ଆଉ ଡାଇରେକ୍ଟ ଯେନ୍ ଟ୍ରକ୍ଟେ ଯାଉଛେ ସିଧା ସିଧା ଏଇଟା ଗଲେ ଏକ୍ସପ୍ରେସ୍ୱେରେ ଏଇଟା ଯିବା ରାଉରକେଲା ସୁନ୍ଦରଗଡ଼। ତ ଆମେ ଯିବା ସିଧା, ଆମକୁ ଯିବାର ଅଛି ଶ୍ୟାମ ଡିଆର ଏଇ ତକ। ତ ଚାଲୁନ ଆଜ୍ଞା ଧୀରେ ଧୀରେ ଆଗକେ ବଢ଼। ଶ୍ୟାମ ଡିଆର ଏଇ ଏଇଟା ଗୋଟେ ସ୍ପଞ୍ଜ ଆଇରନ୍ କାରଖାନା, ଏଇଟା ଗୋଟେ ଖରାପ କାମଟେ ହେଲା। କେନ୍ତା ବେଲେ କେନ୍ସି ବି କମ୍ପାନୀ ଯେନ୍ଟା ପଲ୍ୟୁଟେଡ଼ ଥିସି, ଧୂଆ ଧୂଳି ଡଷ୍ଟ ହେଉଥିସି, ସେଟାକେ ରାସ୍ତା ସାଇଡ଼୍ରେ ତିଆରି କରାନାଇଯାଏ। ଲେକିନ୍ ନେତା ମନ୍ତ୍ରୀ ଦାଦାଗିରି କରିକରି ଆମର ଏରିଆରେ ଶ୍ୟାମ ଡାଇରୀକେ ଏଠାନୁ ପୁରା NH ବିଜୁ ଏକ୍ସପ୍ରେସ୍ ରୋଡ଼ର ଉପରେ କରିଛନ୍। ଆପଣମାନେ ଦେଖୁଥିବେ ଏଇଟା ଯେନ୍ ରାଇଟ୍ ସାଇଡ଼୍ଟା ଅଛେ, ଏଇଟା ତାର ଗେଟ୍ ଅଛେ, ଏଠାନୁ ବି ଦେଖାମି ଆପଣଙ୍କୁ ଏଇଟା ଗେଟ୍। ଆଉ ଏଇଟାକେ ପୁରା ଗେଟ୍ଟା ପୁରା ରୋଡ଼ ଉପରେ ଅଛେ ଦେଖୁନ୍, ଏଇଟା ମେନ୍ ରୋଡ଼ ଏ ରୋଡ଼ ଉପରେ ଏଇଟା ଶ୍ୟାମ ଡାଇରୀ କରାହେଇଛି। ନେତାମାନେ କେନ୍ତା ଦାଦାଗିରି କରୁଛନ୍, ଆଇନ ପବ୍ଲିକ୍ କେତେ ମୂର୍ଖ ଆପଣ କହିପାରୁଥିବେ। ଯେ ଆପଣ ଦେଖୁଛନ୍ ଭିଡ଼ିଓ କେବେଲେ ବି ଆପଣଙ୍କର ମୂର୍ଖତାକେ ବି ଆପଣ ହସି ଦେଉନି, ଏନ୍ତା ବେଲେ ଆପଣଙ୍କର ମନେ ମନେ ପଡ଼େ ଯେ ଆପଣ କେତେ ମୂର୍ଖ ଆଣି। ତ ଏଇଟା ଏଇ ତାର ପ୍ରମାଣ, ଏଇଟା ଆମର ରେଙ୍ଗାଲି ବାଇପାସ୍ ଆଉ ଗୋଟେ ମୁଣ୍ଡ କେଉଁ ଟିକି ଛକ ରାମଚନ୍ଦ୍ର ନଗର। ତ ଇଆଡ଼ୁ ଆପଣ ରେଙ୍ଗାଲି ଭିତରକେ ବି ଯାଇପାରିବେ, ଏଇଟା ରାସ୍ତା ସିଧା ରାସ୍ତା। ତ ଦେଖୁନ୍ ଆଜ୍ଞା ଆପଣ